ମୁଁ ୱାସରୁମ୍ ଗଲାବେଳେ ଛାଡ଼ୁନାହାନ୍ତି, ହାତ ଧୋଇ ଗଲାବେଳେ ଛାଡ଼ୁନାହାନ୍ତି, ଫୋନ୍ରେ କଥା ହେଲାବେଳେ ବି ଛାଡ଼ୁନାହାନ୍ତି, ପାଖରେ ପାଖରେ ରହୁଛନ୍ତି ଏନି ଟାଇମ୍। ଆଜିକି 3 ଦିନ ହେଇଗଲା, 10, 11, 12, ସେ ଏବେ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ତାଙ୍କର କୌଣସି ବି ପତା ମିଳିନି, କେହି ବି ମୋତେ କିଛି କହିନାହାନ୍ତି, ଓଲଟା ମୋତେ ଆଇବିରୁ ବାହାର କରିଦେବେ ବୋଲି କିଛି ଷଡ଼ଯନ୍ତ୍ର ଚାଲିଛି, ମୁଁ ଯାହା ଆଜି ଶୁଣିବା ପାଇଁ ପାଇଲି। ଦେଖନ୍ତୁ, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଯେହେତୁ ମୋ ସ୍ୱାମୀ ମୋତେ ଏଇଠି ଛାଡ଼ିକି ଯାଇଛନ୍ତି, ତ ମୋର ବି ରହିବା ପାଇଁ କେଉଁଠି ବି ରାହା ନାହିଁ, ସେଥିପାଇଁ ମୁଁ ଏଇଠି ଅଛି। ଯଦି ମୋତେ ଏଇଠୁ କାଢ଼ିଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସ୍ୱାମୀ କେଉଁଠି ଅଛନ୍ତି ଖୋଜିକି କାଢ଼ନ୍ତୁ, ଆଉ ମୋତେ ତାଙ୍କ ସହିତ ପଠାଇ ଦିଅନ୍ତୁ, ନହେଲେ ମୋ ଶାଶୁ ଘରକୁ ନେଇକି ଯାଆନ୍ତୁ, ତାଙ୍କ ସେଇଠି ଛାଡ଼ନ୍ତୁ, ନହେଲେ କିଛି ତ ମୋ ବ୍ୟବସ୍ଥା କରନ୍ତୁ, ମୁଁ ଯିବି କୁଆଡ଼େ ଏବେ। ଆଉ ଗୋଟେ କଥା କହିବି, ଏଠି ଯେଉଁ ପୋଲିସ ମାନେ ପ୍ରୋଟେକ୍ସନରେ ଅଛନ୍ତି, ସେ କିଛି ଅଲଗା ହିଁ କରୁଛନ୍ତି। କହିଲେ ସେଦିନ ଯେଉଁଦିନ ମୋ ସ୍ୱାମୀ ଫେରାର ହେଇକି ଏଠୁ ଗଲେ, ତାଙ୍କ ଆଖି ସାମ୍ନାରେ ମୁଁ ଯେତେବେଳେ କହିଲି ସାର୍ ମୁଁ ଆପଣଙ୍କୁ କହିଥିଲି, ଆପଣ କାହିଁକି ଟିକେ ବି ମୋତେ ସାହାଯ୍ୟ କଲେନି, ତାଙ୍କୁ ଯାଇକି ଟିକେ ଧରିବାରେ ସାହାଯ୍ୟ କରିଥାନ୍ତେ, ଆଉ ତାଙ୍କ ଫୋନ୍ ଲାଗୁଛି, ତାଙ୍କୁ ଟିକେ ଟ୍ରାକ୍ ବି କରୁନାହାନ୍ତି, କେଉଁଠି ଅଛନ୍ତି ବି ସାହାଯ୍ୟ କରୁନାହାନ୍ତି ଏ ଖୋଜି କାଢ଼ିବାରେ, ତ ସେ କହିଥିଲେ କି ଆଉ ତୁମ ସ୍ୱାମୀ କ'ଣ ମୁଦ ଲାଗି ଯେ ଆମେ ତାଙ୍କୁ ଧରିକି ବସିବୁ, ସେ ପଳେଇଲେ ପଳେଇଲେ ଆମେ କ'ଣ କରିପାରିବୁ। ତ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ମୁଁ କ'ଣ ମୁଦ ଲାଗି, ମୁଁ ଯେତେବେଳେ 11ଟାରେ ଶୋଇବା ପାଇଁ ରୁମ୍କୁ ଆସୁଛି, ତାଙ୍କେ କହୁଛନ୍ତି ରୁମ୍ କବାଟ ଖୋଲିକି ଶୁଅ, ତା'ପରେ କବାଟ ଖୋଲିକି ଶୋଇଥାଉଛି, ତା'ପରେ କବାଟକୁ ପେଲିକି ଭିତରେ ଆସିକି ଚେୟାରରେ ଶୋଉଛନ୍ତି। ମୁଁ ମାଗିଥିଲି ପ୍ରୋଟେକ୍ସନ୍, ମୋତେ ଏନି ଟାଇମ୍ ପ୍ରୋଟେକ୍ସନ୍ ଦିଅନ୍ତୁ ବୋଲି ଅର୍ଡ଼ର ହେଇଥିଲା, କିନ୍ତୁ ଏବେ ଅର୍ଡ଼ର ହେଇନି, କିନ୍ତୁ ମୋତେ ପୋଲିସ ପ୍ରୋଟେକ୍ସନ୍ ଯୋଗାଇ ଦିଆଯାଉଛି, ସେଟା ଭଲ କଥା ଆଜ୍ଞା, କିନ୍ତୁ ଜଣଙ୍କ ରୁମ୍କୁ ଆସିକି ଏମିତି ଶୋଇବାଟା କେତେ ଦୂର ଠିକ ଆଜ୍ଞା। ମୁଁ ମୁଦ ଲାଗି, ମୁଁ ୱାସରୁମ୍ ଗଲାବେଳେ ଛାଡ଼ୁନାହାନ୍ତି, ହାତ ଧୋଇ ଗଲାବେଳେ ଛାଡ଼ୁନାହାନ୍ତି, ଫୋନ୍ରେ କଥା ହେଲାବେଳେ ବି ଛାଡ଼ୁନାହାନ୍ତି, ପାଖରେ ପାଖରେ ରହୁଛନ୍ତି ଏନି ଟାଇମ୍। ଯଦି ମୁଁ ମୁଦଲା ନୁହଁ ମୋତେ ଏତେ ପ୍ରୋଟେକ୍ସନ୍, ତାହେଲେ ଏତେ ପ୍ରୋଟେକ୍ସନ୍ରେ ମୋ ହଜବେଣ୍ଡ କେମିତି ତାଙ୍କ ସାମ୍ନାରୁ ଜଣଙ୍କ ସ୍କୁଟିରେ ଦୌଡ଼ି ଦୌଡ଼ି ଯାଇ ବସିକି ଫେରାରି ପଳେଇଲେ, 3 ଦିନ ହେଲାଣି କାହିଁକି ପୋଲିସ ତାଙ୍କ ସନ୍ଧାନ କରୁନାହାନ୍ତି କି ଚେଷ୍ଟା ବି କରୁନାହାନ୍ତି ତାଙ୍କୁ ଖୋଜି କାଢ଼ିବା ପାଇଁ, ଏମିତି କାହିଁକି କରୁଛନ୍ତି। ମୁଁ କାଲି ଶୁଣିବା ପାଇଁ ପାଇଲି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଠାରୁ କି ସେ ଯେଉଁ ମୋତେ ଏଇଠୁ ଜବ୍ ପାଇଁ କହିକି ଯାଉଥିଲେ, ସେ ଠିକ୍ ଟାଇମ୍ ଯେଉଁ ଟାଇମ୍ରେ ଯାଉଥିଲେ ସେ ଟାଇମ୍ରେ ସେ ଡ୍ୟୁଟି ଯାଉନଥିଲେ, ସେ ମିଛ କହୁଥିଲେ ମୋତେ। ସେଠି ଯେଉଁ ଦେବ ହିଁ ଅଛି ସେ ସେଠିକି ଯାଆନ୍ତି, ସେଠି ରୁହନ୍ତି, ସେଠି ଖାଆନ୍ତି, ତା'ପରେ ଡ୍ୟୁଟି ଟାଇମ୍ ଯେଉଁ ଥାଏ ଥିଲା 2ଟାରେ ସେ ସେମିତି ଯାଆନ୍ତି। ସେ ତ କୋର୍ଟର ପୁରାପୁରି ଉଲ୍ଲଙ୍ଘନ କରିଛନ୍ତି। ଆଜିକି 3 ଦିନ ହେଲା ମୁଁ ମୋର ଦାୟିତ୍ୱ ନେବା ପାଇଁ କୁହାହେଇଥିଲା, ଯେହେତୁ ଆଜିକି 3 ଦିନ ହେଲାଣି ମୁଁ ଖାଇଛି କି ମଲିକି ଗଲି ସେ ପଚାରିନାହାନ୍ତି, ନା କି ପୋଲିସ ପ୍ରଶାସନ ଗୋଟେ ନିର୍ଯାତିତ ମହିଳାକୁ ଏତେ ନିର୍ଯାତନା ଭଳିଆ କରୁଛନ୍ତି। ଯେତେବେଳେ ଯେତେବେଳେ ମୁଁ ଆଜି ବାଲିସେରାର କିଛି ପ୍ରୁଫ୍ କିଛି ମିଳିବ ବୋଲି ଯେତେବେଳେ ମୋତେ ଖବର ଆସିଲା, ମୁଁ ଯେତେବେଳେ ବାଲିସେରା ବାହାରିଥିଲି, ମୁଁ ଯେହେତୁ ମୁଁ ଆସ୍କାରେ ଅଛି ଜାଣିନଥିଲି, ତ କାର୍ ଗୋଟେ ଖୋଜିଦେବା ପାଇଁ ଯେତେବେଳେ ମୁଁ ଫୋନ୍ କରିଥିଲି ISC ସାର୍ଙ୍କୁ, ସାର୍ ଗୋଟେ କାର୍ ପଠାଇ ଦିଅନ୍ତୁ, ପେ ବାକି ମୁଁ କରିଦେବି, ସେ ଫୋନ୍ ଉଠାଇନଥିଲେ। ମୁଁ ତା'ପରେ ବହୁତ କଷ୍ଟରେ ଗୋଟେ କାର୍ ଯେତେବେଳେ ସଜାଡ଼ିଲି ମାନେ ଗୋଟେ ଠିକ୍ କଲି, ଯେତେବେଳେ ମୁଁ ପୋଲିସ ପ୍ରୋଟେକ୍ସନ୍ ମାଗିଥିଲି, ପୋଲିସ ମୋତେ ନାଇଁ କରିଦେଲେ କି ନାଇଁ ଆମେ ତୁମକୁ ପ୍ରୋଟେକ୍ସନ୍ ଯୋଗାଇ ଦେଇପାରୁନୁ। ଯଦି ଘର ଭିତରେ ଆସି ଘରେ ବସିକି ପ୍ରୋଟେକ୍ସନ୍ ଯୋଗାଇ ଦେଇପାରୁଛ, ତାହେଲେ ମୁଁ ବାହାରକୁ ଗଲେ କାହିଁ ପ୍ରୋଟେକ୍ସନ୍ ଯୋଗାଇ ଦିଆଯାଉନି, ନା ଖାଲି ଘରେ ଭିତରେ ବସିକି ମୋ ସାମ୍ନାରେ ମୁଁ ଶୋଇଥିଲା ବେଳକୁ ୱାସରୁମ୍ ଗଲାବେଳକୁ ଖାଲି ପୋଲିସ ଜଗିବେ ଆଉ ବାହାରକୁ ଗଲେ ପୋଲିସ ଜଗିବେନି, ଏମିତି କାହିଁ କରାଯାଉଛି। ତା'ପରେ ଯେତେବେଳେ ମୁଁ କହିଲି ଠିକ୍ ଅଛି ଆପଣମାନେ ପ୍ରୋଟେକ୍ସନ୍ ଯାଉନାହାନ୍ତି, ମୁଁ ଗୋଟେ ଲିଖିତ ଆକାରରେ ଦେଉଛି ଆପଣମାନଙ୍କୁ, ରଖିଥାନ୍ତୁ ଏଇଟା ଯେ ମୋର ଯଦି କିଛି ଅସୁବିଧା ହୁଏ, ମୁଁ ଏକଲା ବାହାରକୁ ଯାଉଛି ବାଲିସେରା, ଯଦି କିଛି ଅସୁବିଧା ହୁଏ ସେଥିପାଇଁ ଦାୟୀ ରହିବେ ବୋଲି, ସେ ସେଇଟାକୁ ବି ମୋର ଗ୍ରହଣ କଲିନି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜଣାପଡ଼ିଗଲା, କିଛି ଲୋକ ଅଛନ୍ତି ଯେଉଁଥିରେ ଖବର ପାଇଗଲେ ଯେ ମୁଁ ପ୍ରୁଫ୍ଟା କଲେକ୍ସନ୍ କରିବା ପାଇଁ ଯାଉଛି ହସ୍ପିଟାଲକୁ, ସେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ କିଛି ତାଲା ପକାଇ ଦେଇଥିଲେ ଗେଟ୍ରେ, ମୋତେ ଖବର ଆସିଥିଲା, ଯେଉଁଦ୍ୱାରା ମୁଁ ଯାଇପାରିଲିନି ଆଉ ଆଣିବା ପାଇଁ, କିଛି ଆଣିବା ପାଇଁ ଥିଲା ଡକ୍ୟୁମେଣ୍ଟ ଯାହା। ମୋ ପ୍ରତି ବହୁତ ଅନ୍ୟାୟ ହେଉଛି, ମୁଁ ଜାଣିପାରୁନି ଆଜ୍ଞା ଯେ ଯିଏ ଭୁଲ କରୁଛନ୍ତି ତାଙ୍କୁ କିଛି ବି ଶାସ୍ତି ମିଳୁନି, କିନ୍ତୁ ମୁଁ ଯଦି ଭୁଲ କରୁନି, ମୁଁ ନ୍ୟାୟରେ ଅଛି, ମୋତେ କାହିଁକି ହଇରାଣ କରାଯାଉଛି? ମୁଁ ତ ନ୍ୟାୟ ପାଇଁ ଲଢ଼ୁଛି, ନିଜ ପାଇଁ ଲଢ଼ୁଛି, ଏଥିରେ ମୁଁ ଭୁଲ କ'ଣ କଲି? ଗୋଟେ ଝିଅ ହୋଇ ଲଢ଼ିବା କ'ଣ ଭୁଲ? ଯଦି ସୁମିତଙ୍କ ବାପାଙ୍କର ଗୋଟେ ଝିଅ ଥାଆନ୍ତା, ସେ କ'ଣ ଏମିତି ତାଙ୍କୁ ଛାଡ଼ି ଦେଇଥାନ୍ତେ?
ନା ସହିକି ରହିଯାଇଥାନ୍ତେ ଯଦି ସୁମିତଙ୍କର ଗୋଟେ ଭଉଣୀ ଥାଆନ୍ତା ସେ କ'ଣ କରିଥାନ୍ତେ? ଆଜି ମୋ ପ୍ରତି ଏତେ ଅନ୍ୟାୟ ହେଉଛି, କାହିଁକି ହେଉଛି? କାହିଁକି ଏର ଉତ୍ତର ଦିଆଯାଉନି? କେହି କାହିଁକି ସାହାଯ୍ୟ ନ କରି ଓଲଟା ମୋତେ ନିର୍ଯାତନା ଦେଉଛନ୍ତି? ମୋ ମେଣ୍ଟାଲି ପ୍ରେସର ଏଠି ବହୁତ ବଢ଼ୁଛି। ଯଦି ସ୍ୱାମୀ ଯାଇଛନ୍ତି ଘର ଖୋଜିବା ପାଇଁ, ତିନି ଦିନ ହେଲାଣି ପୋଲିସ ତାଙ୍କୁ ପଚାରୁନି କାହିଁକି ଯେ ଘର ଖୋଜା ହେଲା ନା ନାହିଁ? ପୋଲିସ ଏହା ଉପରେ କିଛି ତଦାରଖ କରୁନାହାନ୍ତି କାହିଁକି? ଏଇଟା ପୁରାପୁରି ଭାବେ ଷଡ଼ଯନ୍ତ୍ର ଚାଲିଛି। ମୁଁ ଜାଣିନି ଏଇଟା କ'ଣ ପାଇଁ ଏମିତି କରୁଛନ୍ତି, କିନ୍ତୁ ମୁଁ ଏକଲା ଲଢ଼ିଛି, ଲଢ଼ିବି।